ବିଶ୍ୱ ଶିଶୁ ଶ୍ରମ ବିରୋଧ ଦିବସ ପାଳିତ। ଶେରଗଡ଼ ଭିୟୁଜ ଇଣ୍ଡିଆ ଅନୁଷ୍ଠାନ ଓ ରେଲୱେ ଷ୍ଟେସନ ଡେଭଲପମେଣ୍ଟର ମିଳିତ ଆନୁକୂଲ୍ୟରେ 12 ଜୁନ 2026 ତାରିଖରେ ଶେରଗଡ଼ ବ୍ଲକରେ ବିଶ୍ୱ ଶିଶୁ ଶ୍ରମ ବିରୋଧ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବରେ ଶେରଗଡ଼ ବ୍ଲକର ବିଡିଓ ତୃପ୍ତିମୟୀ ଜେନା, ସିଡିପିଓ ମମତାଞ୍ଜଳି ପଣ୍ଡା ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ରହିଥିଲେ। ସେଥିମଧ୍ୟରୁ ପିଓ ଶଙ୍କର ପ୍ରସାଦ ସାବତ, ସିନିୟର ସୁପରଭାଇଜର ବାସନ୍ତୀ ଦାସ, ଜିପିଡିଓ ଜିତେନ୍ଦ୍ର ପଟ୍ଟନାୟକ ଏବଂ ତା ସହ ଶେରଗଡ଼ ବ୍ଲକର ସିଆରପି, ଏମ୍ବିକେ, ଇସି ମେମ୍ବରମାନେ ଥିଲେ। ତା ସହ ପାଖାପାଖି ଅଞ୍ଚଳରେ ରହିଥିବା ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରୀଙ୍କ ସହ ତାଙ୍କ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ଦିବସ ଉପଲକ୍ଷେ ଦୀର୍ଘ 2 ଦିନ ଧରି ସରକାରୀ ସ୍କୁଲର ଛାତ୍ରୀମାନେ ଶେରଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ୱାଲ୍ ପେଣ୍ଟିଂ କରିଥିଲେ, ଯାହାର ପୁରସ୍କାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶେରଗଡ଼ ବ୍ଲକ ବିଡିଓଙ୍କ ଦ୍ୱାରା ବିତରଣ କରାଯାଇଛି। ଏଥିରେ ମୋଟ 80ରୁ ଉର୍ଦ୍ଧ୍ୱ ଲୋକମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଭିୟୁଜ ଅନୁଷ୍ଠାନରେ କାର୍ଯ୍ୟରତ ଥିବା ଏଜୁକେସନ ପ୍ରୋଜେକ୍ଟ ଲିଡ୍ ପ୍ରେରଣା ମେହେରଙ୍କ ସହ ମହାପ୍ରସାଦ ମହାପାତ୍ର, ବର୍ଷା ପାତ୍ର, ପ୍ରିୟଙ୍କା ସାହୁ, ସଙ୍ଗୀତା ମହାରଣା, ବନ୍ଦନା ସାହୁ ଓ ଅନିତା ଚାନ୍ଦ ୟୁଥ୍ ଫେସିଲିଟେଟର ମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର। ଅନ୍ୟ ଜଣେ ଯଦି କରୁଛି, ତାକୁ ଆମେ ଯେତିକି ଆମର ଗାଇଡ଼ଲାଇନ୍ସ ଅଛି, ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଅଛି, ତା ପାଇଁ ଯେଉଁ ଯେଉଁ ସୁବିଧା ଅଛି, ସ୍କିମ୍ସ ଅଛି, ତାକୁ ସେ ଛୁଆଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ ଜଣେଇକି ଆମେ ଚେଷ୍ଟା କରିବା ଯେ କେମିତି ତାର ଭବିଷ୍ୟତଟା ସୁଦୃଢ଼ ହେଇପାରିବ, କେମିତି ସେ ସ୍କୁଲକୁ ଯାଇପାରିବ। ଯେଉଁ ବୟସରେ ସେ ଶିକ୍ଷା ଗ୍ରହଣ କରିବା କଥା, ସେଇ ବୟସରେ ତାକୁ ଶ୍ରମଦାନ ନ କରିବାକୁ ପଡ଼ୁ। ମୋର ଏତିକି ହିଁ ରିକ୍ୱେଷ୍ଟ ରହିବ। Thank you ସମସ୍ତଙ୍କୁ। ଆଜିର ପ୍ରୋଗ୍ରାମକୁ ବହୁତ ସୁନ୍ଦର ହେଇଛି, କିନ୍ତୁ ମୁଁ ଟାଇମ୍ ଦେଇପାରୁନି, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିପାରୁନି। ଆଶା କରିବି ଛୁଆମାନେ, ତମମାନଙ୍କ ଡ୍ୟୁଟି ବହୁତ ଅଧିକା। ତମେ ଯେତେବେଳେ ଦେଖୁଛ ତମ ଚାରିପାଖରେ ତମ ସାଙ୍ଗସାଥିମାନେ ଯଦି କିଛି ଏମିତି ଜିନିଷ କରୁଛନ୍ତି କି କେଉଁ ଛୁଆଟେ ଯାଇକି କେଉଁଠି ଶ୍ରମଦାନ କରୁଛି କେଉଁ ଦୋକାନରେ, ଟ୍ରାଏ କର ତା ସହିତ ଇଣ୍ଟରାକ୍ଟ କରିକି ତାକୁ ବୁଝେଇବା ପାଇଁ। କରିବ ନା? Thank.